ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏହି ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆରେ କେଉଁ ଦେଶର ଲୋକମାନେ ମିଠା ଚା ପିଅନ୍ତି ନାହିଁ? Option A America, option B England, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଆମେରିକା। ଆମେରିକାର ଲୋକମାନେ ମିଠା ଚା ପିଅନ୍ତି ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ? Option A Nepal, option B Bangladesh, option C Pakistan, option D Bhutan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ସିନେମା ହଲ୍ ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର କେଉଁ ରାଜ୍ୟରେ ଇଂରେଜୀମାନେ ଗୁଲାମୀ କରିନାହାନ୍ତି? Option A Manipur, option B Goa, option C Assam, option D Maharashtra. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଗୋଆ। ଗୋଆ ରାଜ୍ୟ କେବେ ବି ଇଂରେଜମାନଙ୍କ ଗୋଲାମ ହୋଇନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସାପମାନଙ୍କ ଦେଶ କାହାକୁ କୁହାଯାଏ? ଅପସନ୍ ଏ ଚୀନ, option B Greek, option C Brazil, option D Italy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ବ୍ରାଜିଲ। ବ୍ରାଜିଲକୁ ସାପମାନଙ୍କ ଦେଶ ବୋଲି କୁହାଯାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ମଦ ସେବନ କଲେ 25 ବର୍ଷ ଦଣ୍ଡ ମିଳିଥାଏ? Option A Israel, option B Iran, option C Iraq, option D Thailand. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଇଜ୍ରାଏଲ। ଇଜ୍ରାଏଲ ଦେଶରେ ମଦ୍ୟପାନ କରିବା ଦ୍ୱାରା 25 ବର୍ଷ ଯାଏଁ ଜେଲ ଦଣ୍ଡ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସବୁଦିନ ତେନ୍ତୁଳି ଖାଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ଅପସନ୍ ବି ଲିଭର ସମସ୍ୟା, option C blood pressure, option D heart ସମସ୍ୟା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ସବୁଦିନ ତେନ୍ତୁଳି ଖାଇବା ଦ୍ୱାରା ହାର୍ଟ ସମସ୍ୟା ଠିକ୍ ହୋଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜିନିଷକୁ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ? ଅପସନ୍ ଏ କମଳା, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଚାଉଳ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନଡ଼ିଆ। ନଡ଼ିଆକୁ ଆମେ ଉଡ଼ାଜାହାଜରେ ନେଇପାରିବା ନାହିଁ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କୁକୁର କେଉଁ ଦେଶର ରାଷ୍ଟ୍ରୀୟ ପଶୁ ଅଟେ? Option A Cuba, option C Brazil, option C Iraq, option D Iran. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କ୍ୟୁବା। କ୍ୟୁବା ଦେଶର ରାଷ୍ଟ୍ରୀୟ ପଶୁ କୁକୁର ଅଟେ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତର ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ କେଉଁଠାରେ ଅବସ୍ଥିତ? Option A Chennai, option B Calcutta, option C Mumbai, option D Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି କଲିକତା। କଲିକତାରେ ସବୁଠାରୁ ବଡ଼ ପ୍ରାଣୀ ଉଦ୍ୟାନ ଅବସ୍ଥିତ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଦୁନିଆରେ କେଉଁ ଦେଶରେ ନୀଳ ରଙ୍ଗର କଦଳୀ ମିଳିଥାଏ? Option A Iran, option B Iraq, option C Italy, option D America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆମେରିକା। ଆମେରିକା ଦେଶରେ ନୀଳ ରଙ୍ଗର କଦଳୀ ମିଳିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶର ମାଟିରେ ସୁନା ଫଳେ ବୋଲି କୁହାଯାଇଥାଏ? Option A America, option B Bharat, option C Germany, option D Italy. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାରତ। ଭାରତର ମାଟିରେ ସୁନା ଫଳେ ବୋଲି କୁହାଯାଇଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସପ୍ତାହର କେଉଁ ଦିନରେ ତୁଳସୀ ତୋଳିବା ଅନୁଚିତ ଅଟେ? ଅପସନ୍ ଏ ସୋମବାର, ଅପସନ୍ ବି ବୁଧବାର, ଅପସନ୍ ସି ଶନିବାର, ଅପସନ୍ ଡି ଗୁରୁବାର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଗୁରୁବାର। ଗୁରୁବାର ଦିନ ତୁଳସୀ ପତ୍ର ତୋଳିବା ଉଚିତ ନୁହଁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ଜୟ ସେୟାର ଓ ଜଗନ୍ନାଥ। ସବସ୍କ୍ରାଇବ୍ କରିଦିଅନ୍ତୁ।